ଆଜି ଥିଲା ଆନ୍ତର୍ଜାତିକ ଶ୍ରମିକ ଦିବସ। ଏହି ପରିପ୍ରେକ୍ଷୀରେ ଆମର ଜିଲ୍ଲା ଜଜ୍ ମହୋଦୟଙ୍କ ତରଫରୁ ଏକ ସଚେତନତା କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏଥିରେ ଶ୍ରମ ବିଭାଗକୁ ନିମନ୍ତ୍ରଣ କରାଯାଇଥିଲା। ଆମେ ଏଥିରେ ଆମର ଯେଉଁ ଶ୍ରମିକମାନଙ୍କୁ ବିଭିନ୍ନ ପ୍ରକାର ଯେଉଁ ସହାୟତା ରାଶି ଅଛି, ତାକୁ ଆମେ ଆଜି ପ୍ରଦାନ କରିଥିଲୁ। ରସୁଲପୁର ବ୍ଲକ ପାଇଁ ଆଜି ଆମେ 52 ଜଣ ବେନିଫିସିଆରୀଙ୍କୁ 36,27,800 ଟଙ୍କାର ଅର୍ଥରାଶି ପ୍ରଦାନ କରିଥିଲୁ। ସିଧା ଏହା ତାଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଆଜି ଆମର ପଳାଇ ଯାଇଛି। ମେନଲି ଶିକ୍ଷା ସହାୟତା ରହୁଛି, ମୃତ୍ୟୁକାଳୀନ ସହାୟତା ରହୁଛି, ଅନ୍ତ୍ୟେଷ୍ଟିକ୍ରିୟା ସହାୟତା, ବିବାହକାଳୀନ ସହାୟତା। ଏଇ ଚାରୋଟି ସହାୟତା ପାଇଁ ଆମର ଆଜି ଅର୍ଥରାଶି ପ୍ରଦାନ କରାଯାଇଛି। ଆଜି ସେ ବିଷୟରେ ବି ସଚେତନ କଲୁ। ଆମେ ଏତିକି ଅନୁରୋଧ କରିବୁ, ଯେତେବେଳେ ସେମାନେ ବାହାରକୁ ଯାଉଛନ୍ତି କିଏ ବି କାମ କରିବାକୁ, ସେମାନେ ତାଙ୍କର ପଞ୍ଚାୟତ ଅଫିସ୍ ଅଛି, ପଞ୍ଚାୟତରେ ତାଙ୍କୁ ସବୁ ନିର୍ଦ୍ଦେଶ ଦିଆଯାଇଛି, ସେଠି ରେଜିଷ୍ଟର ଖୋଲାଯାଇଛି, ସେଠି ସେମାନେ ସେମାନଙ୍କର ନାମ ପଞ୍ଜୀକରଣ କରନ୍ତୁ। ଆଉ ଗୋଟେ କଥା ହେଉଛି, ଆମର ଶ୍ରମ ବିଭାଗ ତରଫରୁ ଅନଲାଇନ୍ରେ ସେମାନେ ତାଙ୍କର ଡିଟେଲ୍ସ ସବୁ ଭରିକିରି ଯାଇପାରିବେ। ଯିଏ ଯୁଆଡ଼େ କାମ କରିବାକୁ ଯାଉଛନ୍ତି, କାହାକୁ କାମ କରିବାର ମନା ନାହିଁ, କିନ୍ତୁ ସେମାନେ ସେମାନଙ୍କର ଡିଟେଲ୍ସ ଅନଲାଇନ୍ ଅଛି ଆମର ନିର୍ମାଣ ଶ୍ରମିକ ପୋର୍ଟାଲରେ, ସେଇଥିରେ ସେମାନେ ପଞ୍ଜୀକୃତ କରି ଯାଇପାରିବେ। ଯଦି ବି କୌଣସି କାରଣରୁ କିଛି ଅସୁବିଧା ହେଉଛି, ସେମାନେ ଯଦି ଅନଲାଇନ୍ ବ୍ୟବସ୍ଥାରେ ସେମାନେ ଅଭିଜ୍ଞ ନୁହନ୍ତି, ତାହେଲେ ପଞ୍ଚାୟତରେ ସେମାନେ ପଞ୍ଚାୟତ ଅଫିସରେ ନିଜର ନାମ ପଞ୍ଜୀକୃତ କରି ଯାଇପାରିବେ।